এটা তো স্টার্ট কুল, স্টার্ট কোশ্চেন आंसर। आंसर दो जन्नत जे आगे बताओ। Ask question, question only কি? Right and good morning। এটা কোশ্চেন ऐसे ଆମକୁ ତ କିଏ ଇଏ କରୁନାହାନ୍ତି କେମିତି କୋଶ୍ଚିନ୍ ଉତ୍ତର ଦଉ। ସେ ଯିଏ ଦେଖିବାକୁ ଆସିବ ସେ ଦବ ନା କୋଶ୍ଚେନ आंसर ହବ, ସେ ଏମିତି କଥା ମାଛ ଦବ। ଚାଲିଛି ନା ଗୋଟେ ଖାଇବୁ ମାଛ ଲାଗୁଛି ମୋଡ ପାଇଁ ଝିଅ ଶୋଇଛି ଖାଇବ ଆ ଝିଅର ନେଇ ଉଠି ପଡ ଉଠି ଶାନ୍ତନୁ ବୋଧେ ଯାଉଛି ନା ଉଠିଲୁ ଖାଇବୁ ଉଠିଆ ଉଠିଲା ଖାଇବ ଚାଲ ତମେ କଣ କରୁଛ ଦେଖିକି ଆସେ ଦେଖ ଏଇଟା କଣ ବାବା ବାବା এইটা ହେଲା ବାବା ପୁଅଟା ଖାଇବା ଟେଷ୍ଟି ଲାଗିବ ରେ ହଁ କର ସେମିତି ଖାଇବେନି ନିଜେ ହଉ ନା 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 ଛୋଟ ଛୁଆ ଆସନ୍ତିନି ଲାଗି ମୁଁ ଦେଖେଇବିନି ଏଇନେ ଶୋଇଥିଲା ଏବେ ଉଠିଲା କେତେ ଟାଇମ୍ ହେଲାଣି ଚାଲ ଯିବା ଚାଲ ରୋଷେଇ କରିବା ବା ଡାଲମା ହବ ଭାତ ହବ